ଆମେ ଆଜ୍ଞା ସେତେ ବାଇକ୍ ରଖିକି ଆମେ ଚାରିଜଣ ସାମ୍ବାଦିକ ଗୋଟେ ଗାଡ଼ିରେ ଯାଉଥିଲୁ। ଯିବା ସମୟରେ ଆମେ ଦେଖିଲୁ ଯେ ଗୋଟେ ଭୋଟ ବାକ୍ସ ନେଉଛନ୍ତି ସ୍ଥାନୀୟ ଲୋକେ, ମହିଳା ଅଛନ୍ତି ସ୍ଥାନୀୟ ଲୋକେ, ହାତରେ ଠେଙ୍ଗା ବାଡ଼ି କିଛି ଶୁଣିବାର ନାହିଁ, ଭୋଟ ବାକ୍ସ ପକାଉଛନ୍ତି। ଆମେ ଗାଡ଼ି ଭିତରେ ଜଷ୍ଟ ଟିକେ ଭିଜୁଆଲ ଧରିଛୁ, ଅଚାନକ ଆସିଲେ କ'ଣ ଭାବିଲେ ଜାଣିନୁ, ଆଟାକ୍ କଲେ। ବିଶେଷ ଭାବରେ ଆମର ଯିଏ ଥିଲେ ଗୁଲସନ ଯେ ଅର୍ଗସ୍ ଟିଭିର ସାମ୍ବାଦିକ, ତାକୁ ଘୋଷାଣି ନେଲେ, ତାକୁ ଆମେ ସେଭ୍ କରିବାକୁ ଚାହିଁଲୁ, ଆମକୁ ବି ବହୁତ ବାଡ଼େଇଲେ, ଗାଡ଼ିକି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ଏବଂ ଗୁଲସନକୁ କିଡ଼ନାପ୍ ନେଇଥିଲେ। ଆମେ ସେଇଠି ପୋଲିସ ଆସି ପହଞ୍ଚିଥିଲେ, ଆମକୁ ସୁରକ୍ଷା ଦେଇଥିଲା, କିନ୍ତୁ ତା ଭିତରେ ଆମର ଯିଏ ଅଛନ୍ତି ସାମ୍ବାଦିକ ଅର୍ଗସ୍, ତାକୁ ବହୁତ ବାଡ଼େଇଥିଲେ, ଆମକୁ ମଧ୍ୟ ବାଡ଼େଇଛନ୍ତି, ଆମ ଗାଡ଼ିକି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ତା ସହିତ ସମ୍ପୃକ୍ତ ସ୍ଥାନୀୟ ଲୋକେ, ସ୍ଥାନୀୟ ମହିଳାମାନେ, ଯୁବକମାନେ ସମସ୍ତେ ଏକଜୁଟ ହେଇଥିଲେ। ସେମାନେ ଚାହୁଁଥିଲେ କି ତାଙ୍କ ନିଜ ଇଚ୍ଛାରେ ସେଠି ଭୋଟ୍ ହେବ, ତାଙ୍କ ଇଚ୍ଛାରେ ସେଠି ଭୋଟ୍ ଦେବେ, ସେ ଚାହୁଁଥିଲେ, ଯାହାକି ସେଇଟା ହେଇପାରିଲା ନାହିଁ। ଆମ ଗଣମାଧ୍ୟମ ପ୍ରତିନିଧି ଯାଉଥିଲା, ସେ ଭିଜୁଆଲ ଦେଖି ଧରିଲା, ଯେହେତୁ ସେମାନେ ଚାହୁଁଥିଲେ ରାଗିଙ୍ଗ କରିକି ଭୋଟ୍ ବାକ୍ସ ଫୋପାଡ଼ିବା ପାଇଁ, ସେ କରେଇ ପାରିଲା ନାହିଁ। ଗଣମାଧ୍ୟମ ପ୍ରତିନିଧି ଯେତେ ଯାଉଥିଲେ, ସମ୍ପୂର୍ଣ୍ଣ ଆମକୁ ବାଡ଼େଇଛନ୍ତି। ବିଶେଷ ଭାବରେ ଯିଏ ଅଛନ୍ତି ଅର୍ଗସ୍ ଟିଭିର ସାମ୍ବାଦିକ, ତାକୁ ଟାଣି ନେଇଗଲେ ଏବଂ ଗୋଟେ ନିଛାଟିଆ ଜାଗାରେ ଭୟ ପିଟିଛନ୍ତି, ପିଟେ ମୋବାଇଲ ଛଡ଼େଇ ନେଇଛନ୍ତି ଏବଂ ପିଠିକି ମଧ୍ୟ କାମୁଡ଼ି ଦେଇଛନ୍ତି। ଆମକୁ ସୁରକ୍ଷା ଦରକାର, ଆମକୁ ଦାବି ନ୍ୟାୟ ଦରକାର, ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।